ଆରେ ଭାଇ ମୁଁ କଣ ନ ଜାଣିକି କହିଛି। ଦୁନିଆର ସବୁଠାରୁ ହତାଶିଆ ହତଭାଗା କୁଳାଙ୍ଗାର ବେହିଆ ଥୋବରା ଅଲଜ୍ୟା ଟିମ୍ ହଉଛି ସିଏସକେ। ମୁଁ କଣ ନ ଜାଣିକି କହିଛି। ଏଇ ଦେଖୁନା ଏବେ ଗୋଟେ ରିସେଣ୍ଟଲି ନ୍ୟୁଜ ଆଇଛି। ସିଏସକେ ମ୍ୟାନେଜମେଣ୍ଟ କଣ ଯାଇ ବିସିସିଆଇ ପାଖରେ କମ୍ପ୍ଲେନ କରିଛି। ଆସିବି ହୋମ ଗ୍ରାଉଣ୍ଡରେ ଯେତେବେଳେ ସିଏସକେ ର ୱିକେଟ ଯାଉଛି ତାଙ୍କ ଡିଜେ କାହିଁକି ଇଡଲି ଦୋସା ସାମ୍ବର ଚାଟନି ଚାଟନି ଗୀତ ବଜାଉଛି। ଏମିତିରେ ସେ ସିଏସକେ ପିଲାଙ୍କର ଇନସଲ୍ଟ କରୁଛି। ହଁ ସତ କି? ଇଏ ସିଏସକେ ପିଲାଙ୍କର ଗୀତ ବାଜିଲା ଆଉ ଇନସଲ୍ଟ ହେଇଯାଉଛି। ଆଉ ଯୋଉ ମ୍ୟାଚ ଗୋଟେ ଜିତି ପାରୁନା ସେତେବେଳେ ଆଉ ଇନସଲ୍ଟ ହଉନି ନା। ଦି ଦି ବର୍ଷ ପାଇଁ ବ୍ୟାନ୍ ହେଇଯାଉଛ 5 ଲକ୍ଷ ଟଙ୍କାରେ, ସେତେବେଳେ ଇନସଲ୍ଟ ହଉନି। ଆଉ କୋଉଠି କିଏ ଡିଜେରେ ଗୀତ ବଜେଇଲା ତମର ଇନସଲ୍ଟ ହେଇଗଲା? ସେଟା କୁଳାଙ୍ଗାର ଦଳ କୋଉଠି ଥିଲ ରେ? ଆହୁରି ତ କିଛି ଜଣ ତାଙ୍କର ବେହିଆ ଫ୍ୟାନ୍ ଅଛନ୍ତି। ସେମାନେ ଏଇନା ଆସି କମେଣ୍ଟରେ ଜ୍ଞାନ ପେଲିବେ। ତମର ପ୍ରବଳ ଜ୍ଞାନ ବାବୁ, ଆମେ ଜାଣିଛୁ ବୁଝିଲ। ଆଉ କମେଣ୍ଟରେ ଆସି ଜ୍ଞାନ ଦିଅ ନା, ତମ ଜ୍ଞାନ ତମ ପାଖରେ ରଖ ବୁଝିଲ। ତମେ ଯୋଉ ଭଳିଆ ଅଲଜ୍ୟା, ତମ ଟିମ୍ ସେଇ ଭଳିଆ ଅଲଜ୍ୟା, ତାଙ୍କ ଫ୍ୟାନ ମାନେ ହେଲେ ସଂସାରର ସବୁଠାରୁ ବଡ ଅଲଜ୍ୟା ବୁଝିଲ।